ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନାରୀ ବିନା ପୁରୁଷ ଅଧା, ପୁରୁଷ ବିନା ନାରୀ। କିନ୍ତୁ ଏବେ ଆମେ ଉଭୟ ଉଭୟଙ୍କ ଉପରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛୁ। ପୁରୁଷ କୁହେ ନାରୀ ଖରାପ, ନାରୀ କହେ ପୁରୁଷ ଖରାପ। ଏଇ ଖରାପଟା ଅଧିକ ଖରାପ ସେତେବେଳେ ହେଇଯାଏ ଯେତେବେଳେ କିଛି କେସ୍ ଆମ ଆଖି ଆଗକୁ ଆସେ, ଯେଉଁଠି ନାରୀ ଦାୟୀ ଥାଏ କିମ୍ବା ପୁରୁଷ। ସେତେବେଳେ ଉଭୟ ଉଭୟଙ୍କ ଉପରେ ଦୋଷ ଲଦାଲଦି ହୁଅନ୍ତି। ସୋସିଆଲ ମିଡ଼ିଆରେ ଯେତେବେଳେ ଯେଉଁ ଘଟଣା ଭାଇରାଲ ହେଲା, ଆମେ ତା ଉପରେ ନିଜର ମତ ରଖୁ। ସମସ୍ତେ ସବୁ ନାରୀକୁ ଦୋଷ ଦିଅନ୍ତିନି, ସମସ୍ତେ ସବୁ ପୁରୁଷକୁ ଦୋଷ ଦିଅନ୍ତିନି, କିନ୍ତୁ ବହୁତ ଜଣ, ବହୁତ ନାରୀମାନେ ପୁରୁଷକୁ ଧିକ୍କାର କରନ୍ତି, ବହୁତ ନାରୀ ପୁରୁଷଙ୍କୁ ଧିକ୍କାର କରନ୍ତି। ଏଥିପାଇଁ ବୋଧହୁଏ ଆମେ ନାରୀ ପୁରୁଷ ଏଇ ଭିତରେ ହିଁ ରହିଯାଇଛୁ। ଆମେ ଯେଉଁ ମଣିଷ ଭଲ ଖରାପ ଆକୁ ଆଉ ପରଖି ପାରୁନୁ। ବହୁତ ଜଲ୍ଦି ଆମେ ଯଦି ଗୋଟେ ନାରୀଟି ଭଲ ବି ହେଉଛି, ପ୍ରଶ୍ନ ଆମେ ଆଣିଦେଉ, ତାର ଏଇ ସ୍ୱାର୍ଥ ଥିବ, ସେଥିପାଇଁ ସିଏ ଭଲ ହେବାର ଅଭିନୟ କରୁଛି। ସେମ୍ ପୁରୁଷଟି ଯଦି ଭଲ ହେଉଛି, ନାରୀଟିଏ କହୁଛି ତାର କୌଣସି କୌଣସି ଲାଳସା ଥିବ, ସେଥିପାଇଁ ସେ ଭଲ ହେବାର ଅଭିନୟ କରୁଛି। ଆଜିକାଲି ପୁରୁଷଙ୍କୁ ଭରସା ନାହିଁ। ସୋସିଆଲ ମିଡ଼ିଆରେ ସମସ୍ତେ କମେଣ୍ଟସ୍ ପଢ଼ୁଛନ୍ତି, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଝିଅମାନେ ବି ଭିଡ଼ିଓ କରୁଛନ୍ତି, ପୁଅମାନେ ବି ଭିଡ଼ିଓ କରୁଛନ୍ତି, ମା ମାନେ ବି ଭିଡ଼ିଓ କରୁଛନ୍ତି, ବାପାମାନେ ବି ଭିଡ଼ିଓ କରୁଛନ୍ତି। କାହା ଭିଡ଼ିଓ ବହୁତ ଭଲ ରହୁଛି, ସମାଜକୁ ବାର୍ତ୍ତା ରହୁଛି, ତ କାହା ଭିଡ଼ିଓ ଶୁଣିବାର ଯୋଗ୍ୟ ବି ନୁହଁ। ସେମ୍ ନାରୀମାନଙ୍କ କ୍ଷେତ୍ରରେ ବହୁତ ନାରୀ ଭିଡ଼ିଓ କରୁଛନ୍ତି, ବହୁତ ନାରୀ ଆମ ପାଇଁ ଇନ୍ସପାୟାର ସାଜୁଛନ୍ତି। ସେଇଠି ଆଉ କିଛି ନାରୀଙ୍କ ଭିଡ଼ିଓ ଦେଖିଲେ ଲାଜ ଲାଗୁଛି। ଆମେ ନିଜେ ନାରୀ ହେଇ ତାଙ୍କୁ ଗାଳି କରୁ ବା ତାଙ୍କ ଭିଡ଼ିଓ ଦେଖୁନା, ବ୍ଲକ୍ କରୁ। ତାପରେ ବି ମୁଁ କହିବି, ସବୁ ନାରୀ ଖରାପର ତରାଜୁରେ ମପା ଯାଇପାରିବେନି, କିମ୍ବା କେତେକ ଖରାପ ପୁରୁଷ ପାଇଁ ପୁରା ପୁରୁଷ ସମାଜ ଖରାପ ତରାଜୁରେ ମପା ଯାଇପାରିବେ ନାହିଁ। ଆଜି ଭଲ ମଣିଷ ଅଛନ୍ତି ବୋଲି ଦୁନିଆ ଚାଲିଛି। ଯୋଉଠି ଦେବତା ଅଛନ୍ତି, ଯୋଉଠି ଦେବତା ଅଛନ୍ତି ସେଇଠି ରାକ୍ଷସ ବି ଅଛନ୍ତି। ସେମିତି ଆମେ ତ ମଣିଷ, ମଣିଷ ଭିତରେ ଭଲ ଅଛନ୍ତି, ଖରାପ ଅଛନ୍ତି। ଆମେ ଖରାପ ତ କାହାକୁ କହିପାରିବା ନାହିଁ। ହଁ, ଯୋଉଟା ଆମ ସମାଜକୁ ଖରାପ କରେ, ଯେଉଁଠି ଆମ ସମାଜର କୌଣସି କାମରେ ଆସେ ନାହିଁ କିମ୍ବା ସମାଜକୁ ଖରାପ ବାର୍ତ୍ତା ଦିଏ, ସେଇ ମଣିଷମାନଙ୍କୁ ଆମେ ଖରାପର ଆଖ୍ୟା ଦଉ। କିନ୍ତୁ ଆମେ କିଛି କରିପାରିବାନି। ତା ପାଇଁ ଆଇନ ଅଛି, ତା ପାଇଁ ଅଲଗା ବହୁତ ବାଟ ଅଛି। ଜୀବନରେ ବହୁ ଜଣଙ୍କ ସହ ଖରାପ ହେଉଛି, ପୁରୁଷ ହଉ ନାରୀ ହଉ। ଯେମିତି ଆଜି ଆମେ କହିବା ଗୋଟେ ପୁରୁଷ ବି ଏଠି ସେଫ୍ରେ ନାହାନ୍ତି, ସେମିତି ବର୍ତ୍ତମାନ ସମୟ ଆମେ ନାରୀ ଓ ପୁରୁଷ ଉଭୟ ଉଭୟଙ୍କୁ ସମ୍ମାନ ଦେବା, ସେ ସୋସିଆଲ ମିଡ଼ିଆରେ ହଉ କିମ୍ବା ଆମ ଚା ଖଟିରେ ହଉ। ଯଦି ଆମେ ପୁରୁଷଙ୍କୁ ସମ୍ମାନ ନ ଦେବା, ତାହେଲେ ଭାବିବା ଆମେ ଆମ ବାପା, ଭାଇ, ଦାଦା, ବଡ଼ବାପା, ମାମୁଁ, ପିଇସା ଏବଂ ସ୍ୱାମୀ ସମସ୍ତଙ୍କୁ ଆମେ ଅସମ୍ମାନ କରୁଛୁ। ସେଇଭଳି ଯଦି ଆମେ ନାରୀକୁ ସମ୍ମାନ ନ ଦେବା, ତାହେଲେ ଆମେ ଆମ ଜନ୍ମ କଲା ମା, ଖୁଡ଼ି, ବଡ଼ ମା, ପିଇସି, ଭଉଣୀ ଏବଂ ସ୍ତ୍ରୀ ସମସ୍ତଙ୍କୁ ଅସମ୍ମାନ କରୁଛୁ। ଶେଷରେ କେବଳ ଗୋଟିଏ କଥା ହିଁ କହିବି, ଆମେ ଯେଉଁ ଖରାପ ଖରାପ କହୁନୁ, ନାରୀ ଖରାପ, ପୁରୁଷ ଖରାପ, ସତ କଥା ହେଉଛି ଗୋଟେ ଗୋଟେ ଭଲ ନାରୀକୁ ଖରାପ ପୁରୁଷଟେ ମିଳିଲେ ଏବଂ ଗୋଟେ ଭଲ ପୁରୁଷକୁ ଖରାପ ନାରୀଟେ ମିଳିଲେ, ସେଠି ସମ୍ପର୍କ ଖରାପ ହୁଏ ଏବଂ ପରିଣତି ଖରାପ ହୁଏ। ଆଉ ଆମେ ଦାୟୀ କରୁ ଉଭୟ ଉଭୟକୁ, କାଦୁଅ ଫିଙ୍ଗା ଫୁଙ୍ଗି ହଉ ଉଭୟ ଉଭୟକୁ। ଯଦିଓ ଆମେ ଜାଣିଛୁ ସବୁ ପୁରୁଷ ଖରାପ ନୁହଁ, ସବୁ ନାରୀ ଖରାପ ନୁହଁ। ସେଥିପାଇଁ ଆମେ ଚେଷ୍ଟା କରିବା, ଆମେ ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ନ ହୋଇ ଖରାପ ମଣିଷକୁ ଚିହ୍ନିବା, ଖରାପ ମଣିଷକୁ ତ୍ୟାଗ କରିବା। ଜଣଙ୍କ ପାଇଁ 100 ଜଣକୁ ଆମେ ସେ ଉଦାହରଣରେ ରଖିବା ନାହିଁ।